ଟାଇମ୍ ପାସ୍ ପ୍ରଥମା ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର ଶ୍ରାବଣୀ ନାଥ। ପିତା ସ୍ୱର୍ଗତ ପ୍ରତାପ କୁମାର ନାଥ ଏବଂ ମାତା ସ୍ୱର୍ଗତା ଲିଲିବାଳା ନାଥ। ଖୋର୍ଦ୍ଧା ଜିଲ୍ଲାର କାଳୁପଡ଼ା ଘାଟରେ 27 ଫେବୃଆରୀ 1987 ତାଙ୍କର ଜନ୍ମ। ବିଜ୍ଞାନରେ ସ୍ନାତକ ଓ ବିଏଡ୍ ଡିଗ୍ରୀ ପରେ ସମ୍ପ୍ରତି ସେ ଶିକ୍ଷକତା କରୁଛନ୍ତି। ଯେବେଠାରୁ ସମୟ ଓ ପରିସ୍ଥିତି କଷ୍ଟ ଦେବା ଆରମ୍ଭ କଲା ସେବେଠୁ ତାଙ୍କର ଲେଖାଲେଖି ଆରମ୍ଭ ବୋଲି ସେ କହନ୍ତି। ତାଙ୍କୁ ଭଲ ପାଉଥିବା ମଣିଷମାନେ ହିଁ ତାଙ୍କ ଲେଖାଲେଖିର ପ୍ରେରଣା। କବିତା ଓ ଗଳ୍ପ ଲେଖୁଥିବା ଶ୍ରାବଣୀ ଭୋଗିଥିବା କଷ୍ଟକୁ ଶବ୍ଦରେ ସଜାଡ଼ୁ ସଜାଡ଼ୁ କବିତାର ମାୟାରେ ପଡ଼ିଥିଲେ। ନୟାଗଡ଼ ଦର୍ପଣ ଖବରକାଗଜରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ଲେଖା। କିଛି ଅଚିହ୍ନା ମୁହଁକୁ ନିଜର କରିବାର ସ୍ୱପ୍ନ ନେଇ ସାହିତ୍ୟ ରଚୁଥିବା ଶ୍ରାବଣୀ କହନ୍ତି, ସାହିତ୍ୟ ଓ ସମାଜ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସମାଜକୁ ନେଇ ସାହିତ୍ୟର ପରିଚୟ ଓ ସାହିତ୍ୟକୁ ନେଇ ସମାଜର ସ୍ଥିତି। ଓହ୍, କବିତା ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍ ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।